କହଲା ମୁଁ ମୁଁ କ୍ୟାମେରାମ୍ୟାନ୍ ମତେ ଏମିତି କ'ଣ କଥାବାର୍ତ୍ତା କରୁଛ ହଉ କ୍ୟାମେରାମ୍ୟାନ୍ ଭାଇ କ'ଣ ପାଇଁ ମତେ ଉଠିଲେ ମାନେ ସିଏ କହିବେ ସିଏ ମୁଁ ନାଇଁ ଏ ଶ୍ୱଶୁର ପୁଅ ତୁ କିଏ ଗୋଟାଏ ତ ଏ ଗୋଟେ ଜନ୍ତୁ ଥିଲା ତୁ ଗୋଟେ ଜନ୍ତୁ ପୁଣି କିଏ ତା ଧରା ଷ୍ଟାଇଲ୍ରୁ ଜାଣିଗଲେ ଏଇଟା ହେଲା କ୍ୟାମେରାମ୍ୟାନ୍ ଏଇଭଳିଆ ଛୁଆ ଗୁଡ଼ାଙ୍କୁ କାହିଁକି ଚ୍ୟାନେଲ୍ ନିଏ ଇ କ'ଣ ପାଠ ଗୋଟେ ପଢିଛି ନା ଏମିତି ଧରିଦେଇଛି କ୍ୟାମେରା ଫ୍ୟାମେରା ଧରିକି ପଳେଇଛି ନାଇଁ ତିନି ଦିନ କୋର୍ସ କରିଥିଲା ତିନି ଦିନ ଏଠିକା ତିନି ଦିନ କୋର୍ସ କରିକି ଚ୍ୟାନେଲ୍ରେ ବସିବୁ କ୍ୟାମେରାମ୍ୟାନ୍ ହେଇକି ନାଇଁ ରହିଛ କ'ଣ ଆପଣ ଘୁଙ୍ଗୁଡ଼ି ମାରୁଥିଲେ ବୋଲି ମୁଁ କହିଲି ଏମିତି ଜନ୍ତୁ ଭଳିଆ ଜନ୍ତୁ